ବାଲେଶ୍ୱର ମୋତିଗଞ୍ଜ ଅଞ୍ଚଳର ଝିଅ ଲୀନା ତିୱାରୀ ନିଜ ଶାଶୁଘର ଉତ୍ତରପ୍ରଦେଶ ମାରିୟାହୁ ନିର୍ବାଚନ ମଣ୍ଡଳୀର ବିଧାୟିକା। ସେ ବାଲେଶ୍ୱର ଗସ୍ତରେ ଆସିଥିବା ବେଳେ ତାଙ୍କ ସହିତ ସ୍ୱାମୀ ଅପୂର୍ବ ତିୱାରୀ, ପୁତ୍ର ସ୍ୱାତିକ ତିୱାରୀ ମଧ୍ୟ ଆସିଛନ୍ତି। ବାଲେଶ୍ୱରର ଝିଅ ଉତ୍ତରପ୍ରଦେଶ ବିଜେପି ସହଯୋଗୀ ଆପ୍ନା ଦଳ ଏସ୍ର ବିଧାୟିକା ଥିବାରୁ ତାଙ୍କୁ ବାଲେଶ୍ୱରରେ ବିପୁଳ ସମ୍ବର୍ଦ୍ଧନା ଦେବା ପାଇଁ ଜିଲ୍ଲା ବିଜେପି ପକ୍ଷରୁ ଆୟୋଜନ କରାଯାଇଥିଲା। ପ୍ରଥମେ ବାଲେଶ୍ୱର ସିନେମା ଛକ ଶହୀଦ ପାର୍କରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ବିଧାୟିକା ଲୀନା ତିୱାରୀ ବାଲେଶ୍ୱରରେ ପାଠ ପଢ଼ିଥିବା ଆର୍କେ ହିନ୍ଦୀ ବିଦ୍ୟାଳୟ ପରିସରରେ ସମ୍ବର୍ଦ୍ଧନା ସଭାରେ ଯୋଗ ଦେଇଥିଲେ। ବିଭିନ୍ନ ସଂଗଠନ ପକ୍ଷରୁ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି ସଭାରେ ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ, ସମ୍ପାଦିକା ଶୋଭନା ମହାନ୍ତି, ବରିଷ୍ଠ ବିଜେପି ନେତା କଲ୍ୟାଣ ରାୟ ମହାଶୟ ପ୍ରମୁଖ ଉପସ୍ଥିତ ଥିଲେ। ବିଧାୟିକା ଲୀନା ତିୱାରୀ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମସ୍ତ କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହିତ ମୁଖ୍ୟତଃ ବେଟି ବଚାଓ ବେଟି ପଢ଼ାଓ ଉପରେ ମନ୍ତବ୍ୟ ରଖିଥିଲେ। और मैं आप लोगों का अपार स्नेह और अपार जो आपने मेरा स्वागत किया है उसको मैं कभी नहीं भूल सकती। मैं हमेशा आप लोगों की शुक्रगुजार रहूंगी कि आपने इस बेटी का मान सम्मान इतना बढ़ा दिया। आज जहां भी मैं जाती हूं ये जरूर कहती हूं कि मैं उड़ीसा की लड़की हूं और मुझे इस बात पे गर्व है कि मैं उड़ीसा की लड़की हूं और वो भी मैं बालासोर की मिट्टी में पैदा हुई हूं। और मैं ईश्वर से हमेशा चाहूंगी कि मेरा जब भी जन्म हो तो बालासोर में हो। ସଭା ଶେଷରେ ଯେଉଁ ଶିକ୍ଷକମାନଙ୍କ ପାଖରୁ ବିଧାୟିକା ଲୀନା ତିୱାରୀ ପାଠ ପଢ଼ିଥିଲେ ସେହି ଶିକ୍ଷକମାନଙ୍କୁ ସେ ସେହି ମଞ୍ଚରେ ସମ୍ବର୍ଦ୍ଧିତ କରିଥିଲେ। ତାଙ୍କ ସୁପୁତ୍ର ସାତ୍ୱିକ ତିୱାରୀ ଉପସ୍ଥିତ ଜନସାଧାରଣଙ୍କୁ ବିଜେପି ମନ୍ତ୍ରରେ ସାମିଲ ହେବାକୁ ନିବେଦନ କରିଥିଲେ।